ଶ୍ରୀଲଙ୍କାର ଯୋଉ ବାତ୍ୟା ହେଲା, ବାତ୍ୟାରେ ତମେମାନେ ଦେଖିଥିବ ହାତୀ ବଞ୍ଚଉଛି ବାଘ ଛୁଆକୁ, ବିଲେଇ ବଞ୍ଚଉଛି କୁକୁର ଛୁଆକୁ, ଆଉ ମାନେ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ବାହାର ଦେଶ ଆସିକି ରିଲିଫ ବାଣ୍ଟୁଛି, ଇଏ କରୁଛି ସିଏ କରୁଛି, ସବୁ ଜାଣିଛ। ବାଇଚାନ୍ସ ଓଡ଼ିଶାରେ ବାତ୍ୟା ଆସିବା କଥା ଶୁଣିକି ନ୍ୟୁଜ୍ ଚ୍ୟାନେଲ ମାନେ ଏମିତି ଡରେଇ ଦେବେ, ତମେ ଆଗୁଆ ଚାଲିଯିବ ଆଳୁ ପିଆଜ ରସୁଣ ସେଗୁଡ଼ା ସବୁ କିଣାକିଣି କରିବା ପାଇଁ। ଆଉ ସେଠି ପହଞ୍ଚିଲା ବେଳକୁ ତାଙ୍କର ପୁରା ଚାହିଦା ଅଲଗା ପ୍ରକାର। ସେମାନେ ଆଳୁଟାକୁ ସୁନା ରେଟ୍ ଭଳିଆ କମ୍ପେୟାର କରିଦେଇଥିବେ। ଯୋଉଠି ଆଳୁ 20 ଟଙ୍କା ଥିବ, ଯାଇ ବାତ୍ୟା ନ୍ୟୁଜ୍ ଶୁଣିଦେବ 120, ପିଆଜ 45କୁ 150। ଆଉ ଏମାନେ ତ ଯାହା ପଶୁ ପକ୍ଷୀ ଗୁଡ଼ାକ ଶ୍ରୀଲଙ୍କାରେ ଯାହା ଟିକେ ଟ୍ରାଏ କରି ବଞ୍ଚଉଛନ୍ତି। ଓଡ଼ିଶାରେ ଯଦି ରିଲିଫ୍ କାହାକୁ ହ୍ୟାଣ୍ଡେଲ୍ କରାହେଇଥିବ ଦେବା ପାଇଁ, ଲୋକମାନଙ୍କୁ ବାଣ୍ଟିବା ପାଇଁ, ସେମାନେ ଆଗେ ନିଜେ ଖାଇଦେବେ, ଯାହା ବଳିଲା ଲୋକମାନଙ୍କୁ ଦିଆହେବ। ଇଏ ହେଲା ଓଡ଼ିଶାର ବାତ୍ୟା ଆଉ ବାହାରର ବାତ୍ୟାର ଡିଫରେନ୍ସ।